ଭାଗ୍ୟଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିଧିବଦ୍ଧ ଭାବରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଯିଏ ମିଛ କଥା କହିଥିଲେ ରତ୍ନଭଣ୍ଡାର ଚାବି ପାଇଛନ୍ତି ବୋଲି ଏବଂ ଯେଉଁ ଚାବି ଆଜି ତାଲା ଖୋଲିଲାଣି ବୋଲି ପ୍ରମାଣ ହେଇଗଲା ଜଗନ୍ନାଥ ସେନା 2018 ଯାହା କହିଥିଲା ତା ସତ୍ୟ ପ୍ରମାଣିତ ହେଲା। ରତ୍ନଭଣ୍ଡାର ଲୁଟ୍ ବି ସତ୍ୟ ପ୍ରମାଣିତ ହେବ ଯେଉଁଟା ଦେଖି ସେମାନେ ରୁମ୍ ଭିତରୁ ପଳେଇ ଆସିଛନ୍ତି ସେଟା ପଛରେ ଆପଣମାନେ ଜାଣିବେ। ମୁଁ ଅଧିକ କହିବାକୁ ଆମେ ଚାହୁଁନାହିଁ କାହିଁ ସେ ମିଛ କହିଥିଲେ କ'ଣ ପାଇଁ ମିଛ କହିଥିଲେ କାହା ସ୍ୱାର୍ଥରେ ମିଛ କହିଥିଲେ ତାକୁ ନେଇକରି ଆଜି ବିଧିବଦ୍ଧ ଭାବରେ ଥାନା ଏତଲା ଦିଆଗଲା ଏବଂ ଜିଲ୍ଲାପାଳ ହେଇକରି ଆପଣ ହଜାର ହଜାର କୋଟି କୋଟି ଲୋକଙ୍କୁ ଯେଉଁ ମିଛ କହିଥିଲେ ତା'ର ତଦନ୍ତ ହେବା ଦରକାର। କ'ଣ ପାଇଁ ମିଛ କହିଥିଲେ ପାଞ୍ଚଟି ସାତଟି ପଏଣ୍ଟ ଉପରେ ଆମେ ଆଜି ଆସୁଛୁ ଏତଲା ଦେବା ପାଇଁ କେଉଁ ଦିଗରୁ ତଦନ୍ତ ହେବ। ପ୍ରଥମ ଲାଇନ୍ଟି ହେଲା କାହିଁକି କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ସର୍ବସାଧାରଣଙ୍କୁ ମିଛ କଥା କହିଥିଲେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କାହା କଥାରେ ଦ୍ୱିତୀୟ କଥା ଏବଂ କାହାକୁ ବଞ୍ଚାଇବାକୁ ସେ ଚେଷ୍ଟା କରିଥିଲେ ତିନି ଏହି ନକଲି ଚାବି ବା ମିଛ ଚାବି ରେକର୍ଡ ରୁମ୍କୁ ଆସିଲା କିପରି ଏଇଟା ତ ଟ୍ରେଜେରୀ ରହିବା କଥା ତେଣୁକରି ଯେଉଁ ମିଛ ଡ୍ରାମା ହୋଇଥିଲା ଷଡ଼ଯନ୍ତ୍ର ରେକର୍ଡ ରୁମ୍ରେ କେଉଁ କେଉଁ ଅଧିକାରୀ ତାଙ୍କ ସହିତ ସାମିଲ ଥିଲେ ସେଇଟା ତଦନ୍ତ ହେବା ଦରକାର। ରତ୍ନଭଣ୍ଡାର ଗୋଟିଏ ତାଲା ସିଲ୍ ଥିଲାବେଳେ ଆଉ ଗୋଟେ ଆଉ ଯୋଡ଼େ ତାଲା କେମିତି ଭାଙ୍ଗିଥିଲା ତାକୁ କିଏ ଭାଙ୍ଗିଥିଲେ ଏବଂ ତା ଦ୍ୱାରା କେତେ ଲୁଟ୍ ହୋଇଛି ସେଇଟା ମଧ୍ୟ ତଦନ୍ତ ହେବା ଦରକାର ଏବଂ ପଦପଦବୀର ଦୁରୁପଯୋଗ କରି ରାଜ୍ୟବାସୀ ଏବଂ ଦେଶବାସୀଙ୍କୁ ଧୂଆଁ ବୁଲାଇଥିବାରୁ ତାଙ୍କ ବିରୁଦ୍ଧରେ ଧାର୍ମିକ ଭାବନାର ଆଘାତ ସହିତ ଦଫା ସହିତ ଏବଂ ଦେଶଦ୍ରୋହ ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ରୁଜୁ କରାଯାଉ। ଏଇଟା ଦେଶଦ୍ରୋହ ଆଜ୍ଞା କୋଟି କୋଟି ଲୋକଙ୍କୁ ଯିଏ ମିଛ କହିକିରି ଦେଶକୁ ଭୂଆଁ ବୁଲାଇଛନ୍ତି ସେ ଦେଶଦ୍ରୋହୀ ନବକଳବର ସମୟରେ 2000 କୋଟିର ମହାଦୁର୍ନୀତିର ସେ ମହାନାୟକ ଏବଂ ଯଦି ଥାନା ଆଜି କେସ୍ ନ ବୁଝିଲା ଏହାପରେ ଆମେ ହାଇକୋର୍ଟ ସୁପ୍ରିମକୋର୍ଟ ସହିତ ସିବିଆଇରେ ମଧ୍ୟ ଯାଇକି କେସ୍ ଦେବୁ। ଯେହେତୁ ଆଇନମନ୍ତ୍ରୀ କହିଲା ତଦନ୍ତ ହେବ କାହିଁକି ଚାବିରେ ତାଲା ଖୋଲିଲାନି କାହିଁ ମିଛ ଚାବି ଦିଆହେଇଥିଲା ତା'ର ପ୍ରତିବାଦ ସ୍ୱରୂପ ଏବଂ ସେହି କଥାକୁ ସଫଳ କରିବା ପାଇଁ ସବୁଠୁ ଯେଉଁ ଥାନା ଅଧୀନରେ ଶ୍ରୀମନ୍ଦିର ଆଜି ସେହି ଥାନାରେ ଏତଲା ଦିଆହେଲା ଏହି ଏତଲାକୁ ଆଧାର କରି ହିଁ ତଦନ୍ତ ଆରମ୍ଭ ହେବ ସିବିଆଇ କରୁ କି କ୍ରାଇମବ୍ରାଞ୍ଚ କରୁ ତେଣୁକରି ଆଇନମନ୍ତ୍ରୀ ଖାଲି କଥା କହିଲେ ହେବନି ତଦନ୍ତ ହେବ ବୋଲି ସେ ଜାଣିଛନ୍ତି ଲୁଟ୍ ହେଇଛି ଲଢ଼େଇ ଯେମିତି ଆପଣ ଠିକ୍ ଭାବରେ କରିବେ ଏ ସରକାରକୁ ଅଣାହେଇଛି ସେଇଥିପାଇଁ ଯେ ପୂର୍ବ ସରକାରର ଯେଉଁ ଚୋରି ଆଉ ଲୁଟ୍ ମହାପ୍ରଭୁଙ୍କ ପାଖରେ ସେଇଟା ଧରା ପକାଇବା ପାଇଁ ଯଦି ଆପଣ ସେଥିରେ ଟାଲଟୁଳି ନୀତି ଅବଲମ୍ବନ କରନ୍ତି ତାଙ୍କ ଭଳିଆ ଆପଣଙ୍କର ଅବସ୍ଥା ବି ହେବ।